ବଜରାଙ୍ଗନଗର ଭିତରେ ଗୋଟେ ହିଁ ମା ତାରିଣୀ ମନ୍ଦିରଟେ ଅଛେ, ସେଟା କେନ୍ ଅଛେ ଇ ବ୍ଲଗ୍ ଥି ଆପଣମାନଙ୍କେ ଜଣା ପଡ଼ବା। ଜୁହାର, ମୁଇଁ ଶିବୁ, ଜୟ ଜଗନ୍ନାଥ, ଜୟ ମା ସମଲେ, ୱେଲକମ୍ ବ୍ୟାକ୍ ଟୁ ମାଇ ଆନଦର ବ୍ଲଗ୍। ମୋର ଟାଇମ୍ ଏତେ ଭଲ ଯେ ମୁଇଁ ମାଆକେ କାଲି କହିଥିଲି କି ରାତି ଗାଁ କି ସକାଳେ ଆମି କହିକରି ନନା ନା ବନ୍ଦ କରିକରି ପଲେଇ ହେଇଥିଲେ, ଚପଲ ଖୋଲ ଦେସି ନନା ଦେଖ ବନ୍ଦ କରିକରି ପଲେଇ ହେଇଥିଲେ, ଫିର୍ ବି ମୁଇଁ ମୋ ସମୟଟା ଠିକ୍ ଚାଲିଛି ନା ନା, ମୁଁ ମନେ ମନେ ଭାବୁଥିଲି ନନା ବନ୍ଦ କରି ପଳେଇଲେ ମୁଁ ଗୋଟେ ଦୀପ ଲଗେଇ ପାଇଲିଣି, ମା ଶୁଣି ପକେଇଲା ମୋ କଥା, କହୁଛି ତୁ ଘର ପାଖରେ ଥାଇକି ଯଦି ଆସୁନୁ ତୁ ଆସିଲା ଦିନ ହିଁ ଖୋଲା ହବ। ଦୀପ ଦେବ ନନା, ହଲୋ ମଣ୍ଟ ଗୋଟେ ରଖିଥିବୁ ଲୋ, ମୋ ଭିୟର୍ସ ମାନେ ବି ତତେ ଦେଖୁଛନ୍ତି, ଯିଏ ଯିଏ ତତେ ଦେଖୁଛନ୍ତି ତାଙ୍କୁ ମଙ୍ଗଳ କରିବୁ ଲୋ ମା। ଆପଣମାନେ ଯେନ୍ଟା ଶୁଣୁଛ ଆଉ ଦେଖୁଛ ସେଟା ବିନା ସ୍କ୍ରିପ୍ଟର ବାଲା ମୁଇଁ ବ୍ଲଗ୍ ବନାସି, ଯେନ୍ଟାକି ଲାଇଭ୍ ସୁଟ୍ ହଉଥିବା ୟା ଫିର୍ ମୋତେ ସେ ଜାଗାକେ ଯାଇକରି ସୁଟ୍ କରବାର ଥିସି ସେଟା। ଏଇଟା ହେଲା ଭୂତମଲା ଚକ୍, ଆଉ ଇ ରୋଡ଼୍ ଯିବା ଆମର ବିଏନ୍ କଲେଜ ବଜାନଗର କଲେଜକେ। ଇ ନଈ ଭୂତମଲା ଚକ୍ ତି ପୁରା ମୁଡ଼େ ମୁଡ଼େକିନା ଅଛନ୍ ମାତାନୀ ମାଆର ମନ୍ଦିର, ଯେନ୍ ମନ୍ଦିରକେ ବହୁତ ଲୋକ ଆସନ୍ ବି, ଆଉ ମୁଇଁ ଇ ବ୍ଲଗ୍ ଥି ଦେଖାବା ଲାଗି ଚାହୁଁଛେ ଇ ମନ୍ଦିରକେ। ସନ୍ଧ୍ୟା ହେଲେ ଇ ମେସିନ୍ ଆଡ଼ୁ ଇନ ବାଜା ବାଜ୍ସି, ଘଣ୍ଟି ବାଜ୍ସି, ଯେନ୍ଟାକି ଅଟୋମେଟିକ୍ ଥିସି। ଆଉ ମନ୍ଦିର ଭିତରର ଏରିଆ ଏଇଟା ମୁଇଁ ଦେଖଉଛେ। ଆଉ କିଛି ପର୍ସନାଲ କଥା ବତାବାର ଥିଲା ଇ ବ୍ଲଗ୍ ବନାବାର ରିଜନ୍ ଏଇଟା କି କାଲି ମୋର ମାଆଙ୍କର ଦେହ ଅଚାନକ ଖରାପ ହେଇଗଲା। ମା ଲୋ ଘଣ୍ଟ ଗୋଡ଼େ ସମସ୍ତେ ରଖିଥାଲୁ, ଭଲରେ ରଖିଥାଲୁ ମା, କିଛି ଭୁଲ ହେଇଛି କ୍ଷମା କରିଦେଲୁ ମା, ମୋ ବୋଉ ଦେହ ଭଲ କରିଦେଲୁ ମା, ଦିନ ସାରା ପୁରା ଠିକ୍ ଥିଲା। ମୁଇଁ ଯେନ୍ତା ସନ୍ଧ୍ୟାବେଳକେ ବାହାରକେ ଗଲି ଆଇଲି ରାତିକା ରେଡ଼ି ହେବାର ଲାଗି, ବେଲେ ମୋର ମାଆକେ ଦେଖିଲି ବେଲେ ଶୋଇଥିଲା, ପଚାରିଲି ବେଲେ ବହୁତ ଜୋର ଜ୍ୱର ହେଇଯାଇଛି, ମୋର ମୁଡ଼ କାମ ନେଇ ଥିଲା, କାହିଁକି ମାଆର ଦେହ ଖରାପ ହେଲେ ମାନେ ଘରର ଟାଇମ୍ ଟେବୁଲ ସବକର ଟାଇମ୍ ଟେବୁଲ ଆଉ ସବକର ଦେହ ବି ଏନ୍ତା ହିଁ ଖରାପ ହେଇଯାଏ ଶୁଣିକରି। ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା, ମୁଇଁ ରାତିକା ଗଲି ଆଉ ମନେ ମନେ ଭାବୁଥିଲି କି ମା ଲୋ ସକାଳ ହେଲେ ମାନେ ମୁଇଁ ତୋର ମନ୍ଦିରକେ ଯିମି, ଯେନ୍ତା ବି କରିକରି ମୋର ମାଆକେ ଦେହ ଭଲ କରିଦେଇଥା, ଆଉ ମୁଇଁ ତୋର ଫଟୋକେ ଆଉ ତୋର ଭିଡ଼ିଓକେ ମୁଇଁ ଷ୍ଟୋରୀ ବ୍ଲଗ୍ ଥି ଛାଡ଼ମି। ଏଇଟା କହିକରି ମୁଇଁ ମନ୍ଦିରରୁ ବାହାରିଥିଲି, ଦେଖିଲାବେଳକୁ ଯେତେବେଳେ ମୋର ନାଇଟ୍ ସିଫ୍ଟ ଥିଲା ମୁଇଁ ସକାଳୁ ଆଇକରି ଶୋଇଥିଲି ବେଲେ ମୋର ବାପା କହିଲେ କି ଏତେ ଡେରି ହେଲାନ ତୁ କେତେବେଳେ ଯିବୁ, ନନା ପୂଜା କରିକରି ପଲେଇ ଗଲେନ, ବେଲେ ମୁଇଁ ପୁରା ବାହାରିଲି ଭାବିଲି କି ବାହାରୁ ଏଇଟା ଦେଖିକରି ପଲେଇ ଯିମି କହିକରି, ଆଉ ଆଇଥିଲି ଆଶାତି, ଆଉ ଯାହା ହଉ ମୋର ମନୋକାମନା ପୂରଣ ହେଲା, ନିଜେ ଗେଟ୍ ଖୋଲି କରି ନନା ନିଜେ ମୋତେ ମାଆ ଦର୍ଶନ ଦେଲେ ଆଉ ମୋର ଏଇଟା ମନୋକାମନା ପୂରଣ ହେଲା। ଥ୍ୟାଙ୍କ ୟୁ ଫର୍ ୱାଚିଂ, ଲଭ୍ ୟୁ ଅଲ୍।